अत्यंत वितत्रस्त बोधाए केन एक पादरे किया होइतिबा पादरे किया होइतिबा सिदंतम अत्यंत वित बा दुखी शूद्र ताड़ितम शूद्र दाड़ा द्वारा ताड़ना पाउथिबा बा शूद्र पिटुथिबा ଶ୍ରୀଲ ପ୍ରଭୁପାଦଙ୍କ କୃତ ଇଂରାଜୀ ଅନୁବାଦର ଶ୍ରୀଲ ଗୁରୁଦେବଙ୍କ କୃତ ଓଡ଼ିଆ ଅନୁବାଦ ସେ ବୃଷଟି ଏକ ଶ୍ୱେତ ପଦ୍ମ ପରି ଧବଳ ବର୍ଣ୍ଣ ବିଶିଷ୍ଟ ସୁନ୍ଦର ବୃଷ ଥିଲା ଏବଂ ଏକ ଶୂଦ୍ର ତାକୁ ପିଟୁଥିଲା ସେ ଗୋଟିଏ ପାଦରେ ଠିଆ ହୋଇ କମ୍ପୁଥିଲା ଏବଂ ମୂତ୍ର ତ୍ୟାଗ କରୁଥିଲା ଭାବା କଳିଯୁଗରେ କଳିଯୁଗର ଦ୍ୱିତୀୟ ଲକ୍ଷଣ ହେଉଛି ଧର୍ମନୀତି ଯାହାକି ଶ୍ୱେତ କମଳ ସଦୃଶ ସ୍ୱଚ୍ଛ ଏବଂ କଳଙ୍କ ରହିତ ଏହି ଯୁଗରେ ଅସଭ୍ୟ ଶୂଦ୍ରମାନଙ୍କ ଦ୍ୱାରା ଆକ୍ରାନ୍ତ ହେବ ସେମାନେ ବ୍ରାହ୍ମଣ ବା କ୍ଷତ୍ରିୟ ଯେକୌଣସି ବଂଶୋଦ୍ଭୂତ ହୁଅନ୍ତୁ ନା କାହିଁକି ଏ କଳିଯୁଗରେ ଉପଯୁକ୍ତ ଶିକ୍ଷା ଦୀକ୍ଷା ଓ ବୈଦିକ ଜ୍ଞାନର ଅଭାବ ଯୋଗୁଁ ଶୂଦ୍ରଶ୍ରେଣୀୟ ଜନତା ଭଳି ବୈଦିକ ସିଦ୍ଧାନ୍ତ ଉପରେ ଆଧାରିତ ଧର୍ମନୀତିକୁ ଅସ୍ୱୀକାର କରିବେ ଏବଂ ଯେଉଁମାନେ ପ୍ରକୃତରେ ଧର୍ମାତ୍ମା ହୋଇଥିବେ ସେମାନେ ଶୂଦ୍ରମାନଙ୍କ ବ୍ୟବହାରରେ ଅତ୍ୟନ୍ତ ଭୀତତ୍ରସ୍ତ ହେବେ ଏବଂ ନିଜକୁ ଧର୍ମନିରପେକ୍ଷ ବୋଲି ଘୋଷଣା କରିବେ କଳିଯୁଗରେ ଶୁଭ୍ର ଧବଳ ଶ୍ୱେତାଭ ବିଶ୍ୱରୂପ ଧର୍ମକୁ ନାଶ କରିବା ନିମିତ୍ତ ଅନେକ ମତ ମତାନ୍ତର ବା ତଥାକଥିତ ଧର୍ମବାଦମାନ ପ୍ରଚଳିତ ହେବ ରାଜ୍ୟକୁ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯିବ ତେଣୁ ପରିଣାମରେ ସମସ୍ତେ ଧର୍ମ ବିମୁଖ ହୋଇଯିବେ ନାଗରିକମାନେ ସ୍ୱେଚ୍ଛାଚାରୀ ହୋଇଯିବେ ସେମାନେ ସାଧୁ ଶାସ୍ତ୍ର ଓ ଗୁରୁଙ୍କୁ ସମ୍ମାନ ପ୍ରଦର୍ଶନ କରିବେ ନାହିଁ ଗୋଟିଏ ପାଦରେ ଠିଆ ହୋଇଥିବା ବୃଷରୁ ଏହା ସୂଚିତ ହେଉଛି ଯେ ଧର୍ମନୀତିଗୁଡ଼ିକ କ୍ରମଶଃ କ୍ଷୀଣ ହେଉଛି ଏପରିକି ଧର୍ମର ଆଂଶିକ ଅସ୍ତିତ୍ୱ ଅନେକ ବାଧାବିଘ୍ନ ଯୋଗୁଁ ଏପରି କମ୍ପିତ ଏବଂ ବିଚଳିତ ହୋଇଉଠିବ ଯେପରିକି ଯେକୌଣସି ସମୟରେ ତାହା ଭାଙ୍ଗି ପଡ଼ିବ ଅର୍ଥାତ୍ ସମାପ୍ତ ହୋଇଯିବ ଶ୍ରୀମଦ୍ ଭାଗବତମ୍ ପ୍ରଥମ ସ୍କନ୍ଦ ସପ୍ତଦଶ ଅଧ୍ୟାୟର ଏଇ ଯେଉଁ ଦ୍ୱିତୀୟ ଶ୍ଳୋକ ଆଜିଠାରେ ଆମେ ପାଠ କଲେ ସେ ଶ୍ଳୋକରେ ବର୍ଣ୍ଣନା ଦିଆଯାଇଛି ଯେ ପରୀକ୍ଷିତ ମହାରାଜ ଯେତେବେଳେ ଆସି ପହଞ୍ଚିକି ଦେଖିଲେ ଯେ ଗୋଟିଏ ଗାଭୀ ଏବଂ ଗୋଟିଏ ବୃଷ ବା ଷଣ୍ଢ ଗୋଟିଏ ଗାଈ ଏବଂ ଗୋଟିଏ ଷଣ୍ଢ ସେ ଷଣ୍ଢଟି ବିଚରା ତାର ତିନୋଟି ପାଦ ନାହିଁ ଭାଙ୍ଗି ଯାଇଛି ଗୋଟିଏ ପାଦରେ ଅତି କଷ୍ଟରେ ସେ ଛିଡ଼ା ହୋଇଛି ଏବଂ ସେ ଅସହାୟ ଅବସ୍ଥାରେ ତାକୁ ଗୋଟିଏ ଶୂଦ୍ର ଚେତନା ସମ୍ବଳିତ ବ୍ୟକ୍ତି ଦ୍ୱିଜ ଅର୍ଥାତ୍ କ୍ଷତ୍ରିୟ ରାଜର ପୋଷାକ ପିନ୍ଧି ପିଟିବାରେ ଲାଗିଛି ଏଠି ଷଣ୍ଢକୁ ଶ୍ୱେତ ପଦ୍ମ ପରି ଧବଳ ବର୍ଣ୍ଣ ବିଶିଷ୍ଟ କୁହାଯାଇଛି ଏହାକୁ କ'ଣ ଏ ଯେଉଁ ଏହାର ଗଭୀର ତତ୍ତ୍ୱକୁ ବୁଝିବାକୁ ପଡ଼ିବ ପ୍ରଥମ କଥା କଳିଯୁଗର ପ୍ରକୃତି ହେଉଛି ଅଧର୍ମ କଳିଯୁଗର ସ୍ୱଭାବ ହେଉଛି ନୀତି ଆଦର୍ଶ ଏବଂ ଚାରିତ୍ରିକ ଶୁଦ୍ଧତା ଏସବୁ ଉପରେ ଆକ୍ରମଣ କାରଣ ଆମେ ଗୋଟିଏ କଥା ଏଠି ମନେ ପକାଇବା ଉଚିତ ହେବ ପ୍ରାସଙ୍ଗିକ ହେବ ଯେ କଳିଯୁଗ ଆ ପରବର୍ତ୍ତୀ ଶ୍ଳୋକମାନଙ୍କରେ କୁହାଯିବ ତଥାପି ଏଠି ଅବତାରଣ କରାଯାଉଛି ବୁଝିବାକୁ ସହଜ ହେବ ବୋଲି କଳିଯୁଗ ଯେତେବେଳେ ଦେଖିଲା ମହାରାଜ ପରୀକ୍ଷିତଙ୍କ ଠାରୁ ତାକୁ ରକ୍ଷା ପାଇବାର ଉପାୟ ନାହିଁ ତାଭଳି ଗୋଟିଏ ଦୁଷ୍କର୍ମା ଯିଏକି ଗାଭୀ ଏବଂ ଷଣ୍ଢକୁ
বিনা কোনসি কারণে পৈশাচিক আনন্দ প্রাপ্ত হব বলে তাকে প্রহার করছি সেতবে সে কহিলে কি রে তু বিজয়ের দেশ ধারণ করছু কিন্তু ধুতির শূদ্রত্বহীন কর্ম করছু ম্লেচ্ছ যবন পরে আচরণ করছু পরিযুগর স্বভাব হচ্ছে ম্লেচ্ছর স্বভাব সেই দশ অবতারের জয়দেব গোস্বামী কিন্তু কৈকী অবতার সে ম্লেচ্ছ সংহার করে হ্যাঁ তেণুকরি যেতবে পরিচিত মহারাজ নিজের খড়গ উত্তোলন কলে হ্যাঁ সেই যে দিব্য বেশধারী রাজা বেশধারী কলিযুগকে হত্যা করিবে সেতবে সে তো বড় ধৃত কলিযুগ তো বড় ধৃষ্ট সে কহিল আরে ই তো বড় নীতিমান রাজা নীতি আদর্শ ইয়ঙ্কর জীবন আত্রিয় রাজার কর্তব্য হচ্ছে মুই যদি শরণ চালিবি সে মতো রক্ষা করি সেই ডিপ্লোমেসিটা প্রয়োগ কর সাংে সাংে তাঙ্ পদরে কে শরণম দেহি শরণম দেহি লাগে আপনার ধর্মনীতি পালন করছেন স্বয়ং যুধিষ্ঠির মহারাজ যে ধর্মরাজ আপনার তাঁকর পুত্র হ্যাঁ মু আপনার শরণ গেলি আপনার তাপস্য কেলা কলিযুগ মো সময় হয়েছে আপনার উপস্থিতি যোগ মু মোর প্রাদুর্ভাব মো প্রকৃতি দেখাই পড়ুনি মো প্রকৃতি ক্রিয়া নকলে মু কষ্ট পাচ্ছি যেমি অলক্ষ্মী সে যেতে উদাহক আশ্রমে লে হ্যাঁ শুদ্ধ ভূতরে অগ্নির আহুতি দেওয়া হচ্ছিল হ্যাঁ সেগুলা তা সে কান্দিলে ভূরে রড়ি চালে কে এগুলা মতো ভাল লাগুনি গোটে আইষ অন্ডল গন্ধ লাগবে সেটা মতো পরমানন্দ প্রকৃতি অনুসারে সেখানে কলিযুগর প্রকৃতি তো ঠিক বিপরীত প্রকৃতি অধর্মর প্রকৃতি বিভিচার প্রকৃতি মৈছর প্রকৃতি কিন্তু তার সময় হয়েছে তাকে যে তীরটা গ্রান্ট হয়েছে সে সময় হয়েছে কিন্তু পরিচিত মহারাজ অনেক বলে সে ভয়ে প্রবেশ করে পার কেন পরিচিত মহারাজ শুদ্ধতার প্রভাবে হ্যাঁ কলি প্রবেশ করে পার তেমনি সি দেখল ইয়ে বড় নীতিমান রাজা ইয়ে মতো ধৈর্য নিমন্ত্রণ বর্তমানে ছাড়বে সেই সে ফড়াত কি স্বর্ণ পশি স্বর্ণ পশি তা মতো একটি স্থান দিও মো সময় শ্রেণী আপনার তো স্বর্ণদাতা হ্যাঁ আপনার মতো স্থান দিও মু কোটি রহবি এইটু পরিচিত মহারাজ তাকে চারোটি স্থান দেবে কোণ চারোটি স্থান না যেটি পশু হত্যা হচ্ছে মাছ মাংস রক্ষণ হচ্ছে যেটা কলিযুগর নীতি কলিযুগরে তুমি অতিথি মানুষ চর্চা করিও মানে রামপক্ষী ঝোল নাহলে হবনি চিকেন রোস্ট কোণ সে তার বটর চিকেন অমুক সমুক সে মটন কিমা কিমা কিমাটা কাহ কে যাও এসব অছি তেমকি কলিযুগরে কলিযুগ সর্বত্র পরিবার পৃথিবী সারা তা যুগরে এটা সভ্যতার লক্ষণ হচ্ছে ব্রিটিশ গেজেটিয়র তুমি পাঠ করল ব্রিটিশ গেজেটিয়র সে ভারত উপরে মত দিয়েছেন ভারতীয় মানে খাদ্যাভ্যাস তা সভ্যতা খাদ্য দিগুলো বহু পছি আরব মানে যে ভারত দখল কলে তাকে সভ্য খাদ্য মনুষ্যচেত খাদ্য বিষয়ে ভারতীয় মানুষ অভ্যস্ত করে কম অভ্যস্ত করে না ভারতীয় মানে পূর্ব শাকাহারী লে তা মাংস খাইবা শিখাইলে সেখানে যে কলিযুগর লক্ষণ হচ্ছে পশু হত্যা করে যে মাংস খাই রক্তটা পিও সে সভ্য তেমকি সে কলিযুগর অবস্থা কম তা সহজে অনুমেয় তেমকি পরিচিত মহারাজ তা স্থান দিয়েছে তু পশু হত্যা মাছ মাংস আর প্রথম স্থান দ্বিতীয় স্থান অবৈধ যৌনাচার আজিকাল শুদ্ধতা বৈবাহিক জীবন এসব স্বপ্ন হয়ে যাচ্ছে যেতে তুমি সহরকু যাব নগরকু যাব পুঁ বিদেশকু যাব আসব কিছু শুদ্ধতা বলে কিছু না এ ভক্তদাস বলে জন ভক্ত এটি আসিলে কোণী কারণ সে জেলে যাই মানে আমেরিকার ভক্ত তাঁর প্রারব্ধ মন্দ প্রারব্ধ কিছু লা সে কেন মিথ্যার উপরে জেল গেলে সে যাও জেল যাই মুাই তখন দেখি কেন আমি ইন্ডোনেশিয়া থাইল্যান্ড যাই থাইল্যান্ড আমি সে বহু সাহায্য করছি যাই তখন দেখি সেতবে তাঁর মা আসলে তাঁর বাপা বি আসলে
ଭକ୍ତଦାସଙ୍କର ବାପା ଆସିଥିଲେ ମା ଆସିଥିଲେ ତାଙ୍କ ବାପାଙ୍କର ନାଁଟା କ'ଣ ମୁଁ ଭୁଲିଯାଇଛି ତାଙ୍କ ପିତାଙ୍କ ନାଁ ମୁଁ ଭୁଲିଯାଇଛି ଧର ଲରେନ୍ସ ମିଷ୍ଟର ଲରେନ୍ସ ଏଇ ନାଁ ନୁହେଁ ମୋ ନାଁଟା ଭୁଲିଯାଇଛି ଏବଂ ତାଙ୍କର ମା ବି ଆସୁଛନ୍ତି ତାଙ୍କ ବାପା ରହୁଥିଲେ ମେନ୍ ଫେୟାର ହୋଟେଲ ପୁରୀର ପୁରୀରେ ଗୋଟେ ହୋଟେଲ ଅଛି ମେନ୍ ଫେୟାର ହୋଟେଲ ମା ରହୁଥିଲେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ହୋଟେଲ ଏସି ରେଲୱେ ହୋଟେଲ ଯେଉଁଟା ଯେଉଁଟା ଆମର ଅନୁପ୍ରଚନ୍ଦ୍ର ଅଛି ତା ଫ୍ରଣ୍ଟରେ ବିଏନ୍ଆର୍ ହୋଟେଲ ତ ମୁଁ ଭାବିଲି ସେ ତାଙ୍କ ବାପା ମୋତେ ଦେଖା କରିବାକୁ ଚାହିଁଲେ ସେଇଠୁ ମୁଁ ଯାଇ ତାଙ୍କ ବାପାଙ୍କୁ ଦେଖା କଲି ମୁଁ କହିଲେ କ'ଣ ବ୍ୟସ୍ତ ହୁଅନ୍ତିନି ଏମିତି ବୁଝାବୁଝି କଲି ସେଇଠୁ ତାଙ୍କ ମାଆଙ୍କୁ ମୁଁ ତ ଦେଖିବାକୁ ଗଲି ସାଉଥ ଇଷ୍ଟର୍ଣ୍ଣ ରେଲୱେ ହୋଟେଲ ସେତେବେଳେ ତାଙ୍କୁ ମୁଁ କହିଲି ମ୍ୟାଡ଼ାମ ଲରେନ୍ସ ମାନେ ମିସେସ୍ ଲରେନ୍ସ ଶ୍ରୀ ଦାସ ଶ୍ରୀମତୀ ଦାସ ଯେଉଁ କହନ୍ତି ପୁରୁଷ ଲୋକ ସ୍ତ୍ରୀ ଲୋକଟା ଅଧିକ ମାର୍ଜିତ ଜଣାପଡ଼ୁଥିଲେ ବୁଢ଼ୀ କିନ୍ତୁ ସେ ମୋତେ କହିଲେ ଆଇ ଆମ୍ ନଟ୍ ମିସେସ୍ ଲରେନ୍ସ ଆଇ ୱାଜ୍ ମିସେସ୍ ଲରେନ୍ସ 20 ଇୟର୍ସ ବ୍ୟାକ୍ ଆଇ ଆମ୍ ନଟ୍ ମିସେସ୍ ଆଉ ଗୋଟେ କ'ଣ କହିବି ଧର ଗେଟ୍ ଭାଇ କ'ଣ କହୁଛି ବୁଝିପାରିଲିନି ମୁଁ ତାପରେ ମୁଁ ଅନୁମାନ କଲି ତାମାନେ ଭକ୍ତଦାସଙ୍କର ପିତାଙ୍କର ପତ୍ନୀ ସେ ଥିଲା 20 ବର୍ଷ ପୂର୍ବରୁ ଯେତେବେଳେ ସେ ତାଙ୍କ ପତ୍ନୀ ଥିଲା ସେ ତାଙ୍କ ନାଁ ଯେହେତୁ ସାଙ୍ଗିଆ ଥିଲା ଲରେନ୍ସ ତେଣୁକରି ଏହି ଭିତରେ ମିସେସ୍ ଲରେନ୍ସ ଅଛି କିନ୍ତୁ ବର୍ତ୍ତମାନ ସେ ମିସେସ୍ ଲରେନ୍ସ ସେ ମିସେସ୍ ନାଁଟା ମିସେସ୍ ଜେନ୍ସ କି କ'ଣ ହେଲାଣି କି ତା ପୂର୍ବରୁ ଆଉ ଯଦି କ'ଣ ପୁଣି ମିସେସ୍ ମିସେସ୍ ଚାଉସ୍ ହେଇଯାଇଥିବେ ତାପରେ ପୁଣି ଆସିବେ କିଛି କଥା ମନେ କହିବାର ତାତ୍ପର୍ଯ୍ୟ ହେଉଛି ବୁଝିପାରୁଛୁ ବୁଝିପାରୁ କହିବାର ତାତ୍ପର୍ଯ୍ୟ ହେଉଛି କଳିଯୁଗରେ ଏ ଶୁଦ୍ଧ ବିଚାର ଶୁଦ୍ଧତା ପବିତ୍ର ସମ୍ବଳ ସ୍ୱାମୀ ସ୍ତ୍ରୀ ଏତେ ଥର ବିବାହ କର ଆକୃତି ଡାଇଭର୍ସ କର ତାକୁ ଆଉ ଥରେ ବାହାର କର ସେଥିପାଇଁ ଏଇଟା ଗୋଟେ ବ୍ୟଭିଚାର ଆଉ ସାଧାରଣତଃ ତୁମେ ସଭ୍ୟଜିତ ହେଇଗଲ ସମ୍ଭ୍ରାନ୍ତ ବଂଶ ହେଇଗଲ ତାହେଲେ ତ ତୁମ ବ୍ୟଭିଚାରଟା ତାର ଗୋଟେ ଅଙ୍ଗ କାହିଁକି ନା ପତିମାନେ ତୁମ ସାଙ୍ଗମାନଙ୍କୁ ସବୁ ମଦ ଟିକେ ଢାଳୁଥିବେ ମାଥ୍ୟୁସ୍ କା ନାଁ କହିବା କଥା ନା ମାଥ୍ୟୁସ୍ ବୋଲି ଜଣେ ଶିକ୍ଷେ କରି ଆମେ ତ ଅଭସ୍ତର କର୍ମଚାରୀ ମାଥ୍ୟୁସ୍ ଥରେ ଆମକୁ ଡାକିବେ କାରଣ ସବୁ ଚିଫ୍ ସେକ୍ରେଟେରୀ ମାନଙ୍କର ଗୋଟେ କନଫରେନ୍ସ ଓଡ଼ିଶାରେ ଚଳିବ ସବୁ ଚିଫ୍ ସେକ୍ରେଟେରୀମାନେ ଶପଥ ନେଇକି ଆସିଥିଲେ ମାଥ୍ୟୁସ୍ ସେଠୁ ଆଉ ଜଣେ ଚିଫ୍ ସେକ୍ରେଟେରୀଙ୍କ ପାଖରେ ସମସ୍ତଙ୍କ ଉପସ୍ଥିତ କ'ଣ ଛଟା ଗମା ଥିଲେ ସେ କହୁଛନ୍ତି ମାଥ୍ୟୁସ୍ ହ୍ୱାଟ୍ ଇଜ୍ ଦିସ୍ ପବ୍ଲିକ୍ ପ୍ଲସ୍ ମାଥ୍ୟୁସ୍ ତେଣୁକରି ତମର ଯିଏ ଯିଏ ଚିଫ୍ ସେକ୍ରେଟେରୀ ହେବା ସେ ବଡ଼ ସମ୍ମାନନୀୟ ବ୍ୟକ୍ତିତ୍ୱ କଲେକ୍ଟରକୁ ଫୋନ୍ କଲା ପରେ 30 ଜିଲ୍ଲା କଲେକ୍ଟର ଯାଇକି ସାଙ୍ଗେ ସାଙ୍ଗେ ଅଧିକା ପକେଇବେ ଟ୍ରାନ୍ସଫର କିନ୍ତୁ ତାଙ୍କର ସଭ୍ୟତାର ଲକ୍ଷଣ ହେଉଛି ଏଇଭଳି ତାଙ୍କର ଯାହା କହନ୍ତି ବଡ଼ କଥା ବଡ଼ ଗୁମ ବଡ଼ ଘର କଥା ବଡ଼ ଗୁମ ଏଇଭଳି ତେଣୁକରି ଏଇ ଯେଉଁ ବ୍ୟଭିଚାର ସଭ୍ୟତା ନାମରେ ବ୍ୟଭିଚାର ବ୍ୟାପିବ କରିଯିବ ପଶୁ ହତ୍ୟା ବ୍ୟଭିଚାର ଆଉ ଗୋଟେ ହେଉଛି ମାଦକ ଦ୍ରବ୍ୟ ନିଶାଦ୍ରବ୍ୟ ନିଶାଦ୍ରବ୍ୟ ଯଦି ନ ହେଲା ତୁମେ କିଏ ସଭ୍ୟ ଆମେ ଜଣଙ୍କ ଘରକୁ ଯାଇଛୁ ଦିଲ୍ଲୀରେ ତାଙ୍କୁ ଆମେ ଟିକେ କିଛି ଧର୍ମ କଥା କହିଲୁ ଲଙ୍କାର ହରିଷଦ ପରି ଯାହା ହଉ ହେଲା ଶିଶୁରୁ କହିଲେ ମୁଁ ଧର୍ମ ପଥକୁ ଯିବି ଯେ ମୋର ଗୋଟେ ସ୍ୱାସ୍ଥ୍ୟ ମୁଁ ଆଇଁଷ ଫାଇଁଷ ସବୁ ଛାଡ଼ିଦେବି କାରଣ ମାସକୁ 15-20 ଲକ୍ଷ ଟଙ୍କା ଇନକମ୍ ସେ କହିଲେ ମୁଁ ଆଇଁଷ ଫାଇଁଷ ସବୁ ଛାଡ଼ିଦେବି ଯଦି ହେବ ମୋର ଓକିଲାତି ପ୍ରଫେସନ୍ଟା ବି ଛାଡ଼ିଦେବି କାରଣ ବହୁତ ଟଙ୍କା ଆସିଲାଣି ବହୁତ ଇଏ ପରେ ମୁଁ ଏଥର ମୁଁ ଜାଣୁଛି ଗୋଟେ ଆତ୍ମା ବୋଲି କ'ଣ ଅଛି କାହିଁକି ଶରତ ମୁଁ ଦେଖୁଛି କେତେ ସେ ମରିଯାଇଛନ୍ତି ସେ ବଳି ଚାଲିକି ପଢ଼େଇଛି ତେଣୁକରି କ'ଣ ମୁଁ କଥା ବିଶ୍ୱାସ କରୁଛି ତେଣୁକରି ମୁଁ କିଛି ଗୋଟେ ମୁଁ ଧର୍ମ ମାର୍ଗ କିନ୍ତୁ ଗୋଟିଏ ମୋର ସତ ନା କ'ଣ ନା ଗଙ୍ଗା ପାଣି ଛାଡ଼ିବାକୁ ମୋତେ କହିଲି ଗଙ୍ଗା ପାଣି କଥା କ'ଣ କହି ଛାଡ଼ିବି ନା
ଦିନକୁ ଦୁଇଟା ଦୁଇ ବଟଲ ଗଙ୍ଗାପାଣି ଯେମିତି ମୋର ଗଙ୍ଗାପାଣି ମାନେ ମଦ ଦେଖୁନି ମାଦକ ଦ୍ରବ୍ୟ ହେଉଛି କଳିଯୁଗ ସଭ୍ୟତାର ଆଉ ଗୋଟେ ଲକ୍ଷଣ ତାପରେ ହେଉଛି ଦ୍ୱିତୀୟ କ୍ରୀଡ଼ା ଜୁଆ ଖେଳ ଠକ ପ୍ରବଞ୍ଚନ ହବ ଆରେ ସେ ଲ୍ୟାଣ୍ଡଟା ବିକ୍ରି ହେଉଛି ସିଏ ଆଖି ପକେଇଛି ଏ ବିଲ୍ଡର ଏ ବିଲ୍ଡର ଏ ଆଖି ପକେଇଛି ଏ ବିଲ୍ଡର ସେ ଆଖି ପକେଇଛି ପାଞ୍ଚଟା ବିଲ୍ଡର ଆଖି ପକେଇଛି ମୁଁ କେମିତି ତାକୁ ଅପରାହତ କରେ କରାୟତ କଲା ପରେ ତାକୁ ମୁଁ ଦଶ ଗୁଣ ଅଧିକା ପଇସା ବିକିଦେବି ପାଞ୍ଚ ଜଣ ତ ପାଞ୍ଚ ଜଣ ପାଇବେନି ପାଞ୍ଚ ଜଣ ଜଣେକି ପାଇବ ତା ସାର୍ କେତେ ପେଞ୍ଚ ମେଞ୍ଚ ଆଉ ପାଇବାର ଅର୍ଥ ଆସିଲେ କ'ଣ ନା ଭୌତିକ ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ହଁ ଭୋଗବିଳାକୁ ସାର୍ଥକ କରିବା ପାଇଁ ଆମେ ଅର୍ଥ ଚାହୁଁଛୁ ସେଥିପାଇଁ ଆମେ କେତେ କେଞ୍ଚ ପେଞ୍ଚ ପରିସି ପ୍ରୟୋଗ କରୁଛୁ କିନ୍ତୁ ପାଞ୍ଚ ଜଣ ଭିତରେ ଜଣେକି ପାଇବ ବହୁ ଲୋକରେ ଜଣେ ଜଣେ ପାଇଁ ତାକୁ ପହଞ୍ଚ ଦ୍ୱିତୀୟ କ୍ରୀଡ଼ା ଅନେକ ବି ଚାହିଁଛନ୍ତି ହଁ ଜାଣିଛନ୍ତି ପାଞ୍ଚଟା ଲୋକ କମ୍ପ୍ଲିଟ୍ କରୁଛନ୍ତି କିନ୍ତୁ କଳିଯୋଗ ଏଇଟା ଚାରୋଟି ସ୍ଥାନ ହେଲେ ପରିଚିତ ମହାରାଜ ଅବୈଧ ଜନାଚା ପଶୁହତ୍ୟା ଏବଂ ମାଂସ ଭକ୍ଷଣ ନିଶାଦ୍ରବ୍ୟ ସେବନ ଆଉ ପୁରୀ ଇଲାକାରେ ତ ଏଇଟା ଗୋଟେ ସାଧାରଣ କଥା ଯୁଆଡ଼େ ଯିବ ସିଆଡ଼େ ବିଶେଷ ଚନ୍ଦନପୁର ଆମେ ପ୍ରଥମେ ଆସିଲୁ ଶିରଟାରେ ଲାଗିଥିଲା ମୁଁ କ'ଣ କରୁଛି ତେଣୁକରି ମାଦକ ନିଶାଦ୍ରବ୍ୟ ସେବନ ଏବଂ ଦ୍ୱିତୀୟ ଏଥିରେ ବି କଳି ଶାନ୍ତି ହେଲା କାରଣ ମହାରାଷ୍ଟ୍ରଟା ବହୁତ କମିଯାଉଛି ଆଉ କିଛି ଦିଅନ୍ତୁ ନା ସୁବର୍ଣ୍ଣ ସୁବର୍ଣ୍ଣ ହେଉଛି ଧନର ପ୍ରତୀକ ଫଳରେ ସୁବର୍ଣ୍ଣ ମୁକୁଟ ପିନ୍ଧିଲେ ତାଙ୍କ ମୁଣ୍ଡରେ ଆଗ ବସିଲା କହିଲେ ସେ ପାରିଧରି ଯାଇଥିଲେ ଋଷିପୁର ତ ଅଛି ତେବେ କଥାଟା ହେଉଛି ଆଜିର ଏ ଶ୍ଲୋକ ପ୍ରସଙ୍ଗରେ କାହିଁ ଏସବୁ କଥା କୁହାଗଲା ବା କାରଣ ହେଉଛି କଳିର ଏ ଯେଉଁ ଗୁଣ ଏଇଟା ହେଉଛି ଅଧର୍ମର ଗୁଣ ଧର୍ମ କ'ଣ ହେଉଛି ଧର୍ମର ଚାରିପାଦ ଇଏ ହେଉଛି ଅଧର୍ମର ଚାରିପାଦ ଧର୍ମର ଚାରିପାଦ ଆଜି ସକାଳେ ଆମେ ଆଲୋଚନା କରୁଛୁ ସତ୍ୟ ଦୟା ଶୌଚ ଏବଂ ତପସ୍ୟା ଏଠି ଦୟାର ବିପରୀତ ହେଉଛି ହତ୍ୟା ନିଷ୍ଠୁର ଭାବରେ ହତ୍ୟା କରିବ ପଶୁ ହତ୍ୟା ଏଠି ଦୁଇ ରକମ ପଶୁ ହତ୍ୟାକାରୀ ଅଛନ୍ତି ପଶୁଘାତ ଯେଉଁମାନେ ପ୍ରତ୍ୟକ୍ଷରେ ବିଭିନ୍ନ ଶରୀର ପଶୁପକ୍ଷୀମାନଙ୍କୁ ହତ୍ୟା କରୁଛନ୍ତି ଆଉ ଗୋଟେ ହେଉଛନ୍ତି ଯେଉଁମାନଙ୍କର ଆତ୍ମଚେତନା ନାହିଁ ଆତ୍ମାକୁ ବି ମଧ୍ୟ ପଶୁ କୁହାଯାଏ ଯେଉଁମାନେ ଆତ୍ମଚେତନା ନାହିଁ ଦୁର୍ଲଭ ମାନବ ଜନ୍ମରେ ଆତ୍ମା କିପରି ସଦ୍ଗତି ପାଇବ ସେ ଦିଗରେ ଉଦ୍ୟମଶୀଳ ନୁହେଁ ଅଥଚ ଏଇ ଯେଉଁ ଚାରିଟି ପାପ ବୃତ୍ତି ଅବଲମ୍ବନ କରିବା ମାଧ୍ୟମରେ ଆତ୍ମା ଅଧୋଗତି କେମିତି ପାଇବ ସେ ଦିଗରେ ଅଜ୍ଞତାବଶତଃ ସେମାନେ ପ୍ରତିଯୋଗିତା କରୁଛନ୍ତି ସେହେତୁ ସେମାନେ ମଧ୍ୟ ହେଲେ ଆତ୍ମଘାତୀ ବା ପଶୁଘାତୀ ସେଥିପାଇଁ କୁହାଯାଇଛି ଗୋଟେ ପଶୁଘାତୀ ବ୍ୟକ୍ତି ଭାଗବତ ଶୁଣିବାରେ ଅସମର୍ଥ ପଶୁଘାତୀ କହିଲେ ଯିଏ ଘାତକ ଯିଏ ପଶୁ ହତ୍ୟା କରୁଥାଏ ଏବଂ ଯିଏ ଆତ୍ମାକୁ ହତ୍ୟା କରୁ ଆତ୍ମା ତ ହତ୍ୟା ହେବନି ମାନେ ଆତ୍ମଘାତୀ ନୀତି ଅବଲମ୍ବନ କରୁଥାଏ ଦୁର୍ଲଭ ମାନବ ଶରୀର ପାଇଛେ ଆମକୁ ଅପୂର୍ବ ସୁଯୋଗ ମିଳିଛି ଆତ୍ମାର ଉର୍ଦ୍ଧଗତି ପାଇଁ ଏ ବନ୍ଧନ ଅବସ୍ଥାରୁ ଉଦ୍ଧାର ପାଇବା ପାଇଁ ଏ ଭୟଙ୍କର ଭୟାର୍ଥ ଜନକ ସ୍ଥିତିରୁ କିପରି ଆମେ ଉଦ୍ଧାର ପାଇବା କିନ୍ତୁ ତା ପରିବର୍ତ୍ତେ ଆମେ ଯଦି ଏସବୁ କର୍ମମାନଙ୍କରେ ଲିପ୍ତ ହେବା ଯେଉଁଟା ଆତ୍ମାର ଉର୍ଦ୍ଧଗତି ବା ଗୋଟେ ଅଧୋଗତିର କାରଣ ଯାହା କହନ୍ତି ବୁଡ଼ିଗଲା ଗୋଡ଼ ତଳକୁ ତଳୁ ଏଁ ଅମୁଆ ଅନ୍ଧକାର ନର୍ତ୍ତ ଯାହା ବୁଝ ଯାହା କହନ୍ତି ଡାକେ ସ୍ରିଜନ ଫେଲ୍ ଯାହା କହନ୍ତି ନକର ଏକଦମ ଭୟଙ୍କର ଅନ୍ଧାରମୟ ସ୍ଥିତି ସେକୁ ଆମେ ଯାଉଛୁ ସେଇଠି କେତେବେଳେ କଙ୍କଡ଼ା ବିଛା କାମୁଡ଼ା ତ କେତେବେଳେ ଯାହା କହନ୍ତି ପତଲା ଲୁହା କେଞ୍ଚା ହେଲାଣି ଆମ ଭିତରେ ତ କେତେବେଳେ ଆଖି ଚାଳି ଦିଆଗଲାଣି ତ କେତେବେଳେ ତେଲ କଡ଼େଇରେ ଫୁଟିଲାଣି ତ କେତେବେଳେ କି ରକମ କଷ୍ଟ ପାଇବ ନାରକୀୟ ଯନ୍ତ୍ରଣା ତୁମ କର୍ମ ତୁମକୁ ସେହି ଅବସ୍ଥାକୁ ନେଇଯିବ ତେଣୁକରି ଆତ୍ମା ଗୁଡ଼େ ଶରୀର ପାଇ ସେ କଷ୍ଟଟା ଭୋଗିବାକୁ ଯାଉଛି ଏବଂ ଆତ୍ମାର ସୁଯୋଗ ଯେଉଁ ମିଳିଥିଲା ଉଦ୍ଧାର ପାଇବାକୁ ସେ ପରମାନନ୍ଦମୟ ସ୍ଥିତି ପ୍ରାପ୍ତ ହେବା ପାଇଁ ସେଥିରୁ ସେ ବଞ୍ଚିତ ହେଉଛି
ଆମ ନିଜ କର୍ମ ଯୋଗୁଁ ତେଣୁକରି ଆତ୍ମା ହିଁ ଆତ୍ମାର ଅଧୋଗତିର କାରଣ ବା ଉର୍ଦ୍ଧଗତିର କାରଣ ହେଉଛି ତେଣୁକରି ଯେଉଁମାନେ ନିଜର ଅଧୋଗତିର କାରଣ ଆତ୍ମାର ଯେ ଅନ୍ୟ ନାମ ଯେହେତୁ ପଶୁ ତେଣୁକରି ତାଙ୍କୁ କୁହାଯାଏ ଆତ୍ମଘାତୀ ବା ପଶୁଘାତୀ ବୁଝିପାରିବେ ତେଣୁକରି ଦୁଇ ରକମ ପଶୁଘାତୀ ଅଛନ୍ତି ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ପଶୁପକ୍ଷୀକୁ ସଂହାର କରନ୍ତି ଆଉ ଯେଉଁମାନେ ନିଜର ଆତ୍ମାର ଉଦ୍ଧାର ସୁଯୋଗ ନ ନେଇକି ବରଂ ଆତ୍ମାର ଅଧୋଗତିର ପଥ ଭଜନ କରୁଛନ୍ତି ବୁଝିପାରୁ ତେଣୁକରି ଏଇ ଦୁଇଟି ହେଉଛି ଅଧର୍ମର କାର୍ଯ୍ୟ ଧର୍ମର କାର୍ଯ୍ୟ କ'ଣ ଆମେ କହିଲୁ ସତ୍ୟ ତାପରେ ଦୟା କିନ୍ତୁ ଅଧର୍ମର କାର୍ଯ୍ୟ କ'ଣ ନିଷ୍ଠୁରତା ଦୟାର ବିପରୀତ ଶବ୍ଦ ପଶୁପକ୍ଷୀମାନେ ହତ୍ୟା କର ନିଜ ଆତ୍ମାର ଅଧୋଗତି ହଉ ମାନେ ଅନ୍ୟକୁ କଷ୍ଟ ଦେଇ ପଇସା ଚିକା ଆନନ୍ଦ ପାଅ ତେଣୁକରି ସେଇଟା ହେଉଛି କଳିଯୁଗର ଲକ୍ଷଣ ପୁଣି କ'ଣ କହିଲା ନା ଧର୍ମର ଚାରିପାଦ ଗଲା ସତ୍ୟ ଗଲା ଦୟା ଗଲା ଶୌଚ କଳିଯୁଗରେ ଅଶୌଚ ଏହାକୁ ନିଶାଦ୍ରବ୍ୟ ସହିତ ତୁଳନା କରାଯାଇଛି ଗୋଟେ ନିଶାସକ୍ତ ବ୍ୟକ୍ତି ସେ କ'ଣ କରୁଛି ତାକୁ ଜାଣେନା ନିଶାସକ୍ତ ବ୍ୟକ୍ତି ଶୌଚ ସମ୍ବନ୍ଧରେ ତାର ଧାରଣା ନାହିଁ ପ୍ରଥମେ ତ ସ୍ଥୂଳ ଶୌଚ ନାହିଁ ଯାହା ପଇସା ଇଏ ସେ କିଛି ସେଥିରେ ତାର ବିଶ୍ୱାସ ହିଁ ସେଥିରେ ନାହିଁ ତାପରେ ମାନସିକ ଶୌଚ ନାହିଁ ଶୁଦ୍ଧତା ନାହିଁ ଚାରିତ୍ରିକ ଶୁଦ୍ଧତା ନାହିଁ କାହିଁକିନା ମଦ୍ୟପ ବ୍ୟକ୍ତି ତାକୁ ମଦ୍ୟ ଖାଇଦେଇଛି ଏ ମଦ ପିଉନି ମଦ ତାକୁ ପିଇ ଦେଇଛି ନିଶାଦ୍ରବ୍ୟ ତାକୁ ପିଇ ଦେଇଛି ଫଳରେ ଚାରିତ୍ରିକ ଶୁଦ୍ଧତା ନାହିଁ ନୈତିକ ଶୁଦ୍ଧତା ନାହିଁ ତେଣୁକରି ସେ ଯାହା କହନ୍ତି ସମ୍ପୂର୍ଣ୍ଣ ଭାବରେ ଅଶୁଦ୍ଧ ଆବର୍ଜନା ନୁହେଁ ହୋଇଯାଇଛି ସେଥିପାଇଁ ଧର୍ମର ଅନ୍ୟ ପାଦରେ ଅଛି ଶୌଚ କଳିଯୁଗରେ ଠିକ ତାର ବିପରୀତ ଅଶୌଚ ସେଟା ହେଉଛି ତାର ଆଉ ଗୋଟେ ଲକ୍ଷଣ ଅଧର୍ମର ଲକ୍ଷଣ ଏବଂ ସତ୍ୟ ଦୟା ଶୌଚ ତପଶ୍ଚରଣ ତପଶ୍ଚରଣ କହିଲେ ତପ ଦିବ୍ୟ ଏ ସେ ଦିବ୍ୟ ତପସ୍ୟା ତପଶ୍ଚରଣ କ'ଣ ନା ଆମେ ତ କର୍ମାନୁସାରେ ଗୋଟେ ଶରୀର ପାଇଛୁ କର୍ମାନୁସାରେ ଗୋଟେ ବନ୍ଧନରେ ପଡ଼ିଯାଇଛୁ କିନ୍ତୁ ଆମେ ବର୍ତ୍ତମାନ ସଚେତିତ ହୋଇକରି ଏଇ ଶରୀର ଏଇ ମନର ଏଇ ବୁଦ୍ଧିର ସଦୁପଯୋଗ କରିବା ଏକାଗ୍ର ଚିତ୍ତରେ ଆମେ ଭଗବତ ଆରାଧନା କରିବା ଯେଉଁଥିରେ ଆତ୍ମାର ଗତି ନିର୍ଦ୍ଧାରିତ ଆତ୍ମା ଯେପରି ପରମ ଦେଖିଥାଏ ଏବଂ ସେଥିସହ ଅନ୍ୟ କେତେ ହତଭାଗ୍ୟ ଜୀବଙ୍କୁ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରି ଗୁରୁକୃଷ୍ଣଙ୍କୁ କୃପା ପ୍ରାର୍ଥନା କରି ସେମାନଙ୍କର ମଙ୍ଗଳ ବାଞ୍ଛା କରିବା ସେମାନେ କେମିତି ଉଦ୍ଧାର କରିବେ ଯେଉଁଟାକି ପ୍ରକୃତ ପରିହିତ ଏ ଦିଗରେ ଯେ ଏକାଗ୍ର ଚିତ୍ତରେ ଯାହା କୁହାଯାଇଛି ଭାଗବତର ଗୋଟେ ବର୍ଣ୍ଣନା ଦିଆଯାଇଛି ତାକୁ ଆମେ ଭଲ ସେନ୍ସରେ ନେବା ପୁରାଣ ଗୋଟେ ବର୍ଣ୍ଣନା ଯାଇଛି ସେଇଟା ବୁଝିବା ପାଇଁ ଖରାପ ବୁଝିବା ପାଇଁ ଯାଇଛି ମାନେ କଥାଟା ତ ଶାସ୍ତ୍ର ନିନ୍ଦା କରୁଛି କିନ୍ତୁ ବୁଝିବା ପାଇଁ କୁହାଯାଇଛି କ'ଣ ନା ଗୋଟେ ପତ୍ନୀ ବିବାହିତା ପତ୍ନୀ ସିଏ ଯଦି କୌଣସି ଗୁରୁଦେବ ଏଇଟା ଆଖ୍ୟାନ୍ତି ଏଇଟା ଏଇ ଦୃଷ୍ଟିରେ ବୁଝିବା ପାଇଁ ଯେମିତି ଭୁଲ କିଏ ନ ବୁଝିବେ ଏଇଟା ଗୋଟେ ଦ୍ୱୈତ କାର୍ଯ୍ୟ କେମିତି କାର୍ଯ୍ୟକାରୀ କିଏ କହିନି କଲା ମାନେ ନକଗ୍ରସ୍ତ କିନ୍ତୁ କେଉଁ ଦୃଷ୍ଟିରୁ ଏଇଟା ଉଦାହରଣ ଦେଇକି ତାକୁ ବୁଝିବାକୁ ପଡ଼ିବ ଯେ ଗୋଟିଏ ବିବାହିତା ପତ୍ନୀ ତା ସ୍ୱାମୀ ବ୍ୟତିରିକ୍ତ ସେ ଯଦି ଆଉ କାହା ପ୍ରତି ଆସକ୍ତ ଥାଏ ତାକୁ କୁହାଯାଏ ଉପପତି କିନ୍ତୁ କାଳେ ତା ସ୍ୱାମୀ ତାକୁ ସନ୍ଦେହ କରିବ ବୋଲି ଏଇଟା ପୁରାଣରେ ଏଇଟା କୁହେ ସନ୍ଦେହ କରିବ ବୋଲି ସେ ପତ୍ନୀ କ'ଣ କରେ ନା ଉପପତିର ଆଗମନକୁ ଅପେକ୍ଷା କରିଥାଏ କିନ୍ତୁ ସ୍ୱାମୀ ସନ୍ଦେହ କରିବେନି ବୋଲି ଘର ଦ୍ୱାର ଏକଦମ ପରିଷ୍କାର ପରିଚ୍ଛନ୍ନ ଭାବରେ ଯେସବୁ ଓଳାନ୍ତି ଉପରୁ ଟେକି ତଳକୁ ଟେକି ଏମିତି ଆହୁରି କିଛି ନା ଓଳୁଛି ଓଳାଓଳି କରି ବାସନ ମଜାମଜି କରି ସବୁ ସେଟ୍ ସାଟ୍ କରି ରଖିବ କିନ୍ତୁ ମନଟା ଦେଖାଏ କେତେବେଳେ ଉପପତି ଆସେ ସେଇଭଳିଆ ଠିକ କୁହାଯାଇଛି ଏଇଟା ବିଟପି ନାରୀର ଲକ୍ଷଣ କିନ୍ତୁ ଯଦି ଆମେ ଭଲ ଅର୍ଥ ନେବା ଗୋଟେ ବିଶ୍ୱାସକ୍ତ ବ୍ୟକ୍ତି ଯଦି ତାର ଧର୍ମଜ୍ଞାନ ଉଦୟ ହେଲାନି ଯଦି ଆତ୍ମାର ସଦ୍ଗତି ବିଷୟରେ ସେ ସଚେତିତ ହେଲାନି ତାହେଲେ ସେ ନିର୍ଲିପ୍ତ ଭାବରେ ସଂସାର ଯାତ୍ରା କରିକି ଏଥିରେ ଆସକ୍ତ ନହେଇକି ତାର ମନ ପ୍ରାଣ ବୁଦ୍ଧି ଆତ୍ମା ସବୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ଅଛି ହେ ଭଗବାନ
কর্তব্য জ্ঞান দৃষ্টিরু নিরুপায় ভাবে মু কার্য করছি তো উদ্দেশ্যে যা ভগবান কিন্তু মো উদ্দেশ্যে মতো নমস্কার করে যাও মতো দণ্ডবোধ করে মো উদ্দেশ্যে প্রসাদ সেবন কর মো উদ্দেশ্যে যাত্রা কর তাঁকু হি নমস্কার যেটা মহাপ্রভু কিন্তু স্বয়ং কৃষ্ণ জগন্নাথ মহাপ্রভু কিন্তু অন্তরে নিষ্ঠার বাহে লোকাচার এইটা হচ্ছে গোটে মানসিকতা এইটা হচ্ছে গোটে ভাবনা হৃদয়ের ভাবনা এইটাকে আচরণ করে এবং যে এ দিগরে ধ্যানরত হব সে অটোমেটিক্যালি মৌন হয়ে মৌনব্রত অবলম্বন করা এ বাহ্যত দরকার নেই যে এই মানসিকতা অভ্যাস করব আস্তে আস্তে সে মৌন হয়ে গুণাত্মক ভাবে মন মানে কেবল সে কৃষ্ণ কথা কহিল এবং কৃষ্ণ কথা তুমি চব্বিশ ঘন্টা কহিলি মধ্যে তোমার মৌনব্রত দেবে গুরুদেব মৌনব্রত দেবে কহিলে কাহি না তুমি বিষয় কথা কহ গ্রাম্য কথা কহ জড় কথা কহ যেটা তোমার বন্ধনর কারণ যেটা তোমার অধ্রগতির কারণ সে কথা তুমি কহ তুমি কৌছ কৃষ্ণ কথা কৃষ্ণ এবং তাঙ্ক কথা অভিন্ন যে কথা ভাবে তোমার শুদ্ধতা তেণুকরি এটি ভাগবতের কুহলা কণ না শ্বেত পদ্ম অর্থাৎ ধবল পদ্ম দুই রকম পদ্ম অছি তিন রকম পদ্ম অছি গোটে হচ্ছে রক্ত পদ্ম রক্ত পদ্ম প্রায় বহুল ভাবে দেখা যায় লাল পদ্ম ফুটি থাকে আর গোটে শ্বেত পদ্ম আর গোটে নীল পদ্ম নীল পদ্ম বি থাকে সেটা বহু দুর্লভ সবু জায়গায় মিলে তেবে সাধারণত বহুল ভাবে দেখা যায় রক্ত পদ্ম এবং শ্বেত পদ্ম রক্ত পদ্ম কণ এটা লাল রঙর রক্ত রঙর শ্বেত পদ্ম হচ্ছে শুভ্র পুরা ধরা ফর্ম এটি বৃষভাব ষণ্ডকে কুযাই সে শ্বেত পদ্ম সদৃশ কেন সে হচ্ছে ধর্ম ধর্ম বৃষভ রূপে আসে বৃষ রূপে ধর্ম হচ্ছে স্বচ্ছতা যে মলিনতার স্পর্শ ধর্ম কহিলে আমি কম বুঝ প্রভুপা তাঙ্ ব্যাখ্যা কিন্তু ধর্ম নামে গুড়ে মতবাদ আসব অধর্ম এবং ধর্ম নিরপেক্ষ করছে প্রকৃত ধর্ম কহিলে কম ধর্ম যা ধারণ করছে যা সবু কিছু ধারণ করছে তু আত্মা তো ধারণ করছি না আত্মা তোকে ধারণ করছি কি রেটোকা তু আত্মা ধারণ করছু না আত্মা তোকে ধারণ করছি হরে মহেশ কু আরে যা হলে গোটে কহ তু আত্মা ধারণ করছু না আত্মা তোকে ধারণ করছি যেটা কু সেটা ঠিক হব কিন্তু বুঝার আছে অশোক কণ কি রি তু আত্মা ধারণ করছ আত্মা তো ধারণ করছি সে পকা কথা কে সে ঠিক কথা কে আত্মা তো ধারণ করছি কি সে ধারণ মানে বুঝে যা কে তো সে পুরা সত কথা কে বনস্তে অজগর প্রায় কর্ম কষণ দেহ আত্মা স্বরূপ ধারণ করছে কেমিটি এটা তত্ত্বরে বুঝবা কেন গোটিয়ে আত্মা জীবাত্মা তার কর্মর প্রতিক্রিয়া অনুসারে গোটে শরীর পাইয়া বাধ্য হচ্ছে না না তু যে শরীর পাইছ তো পূর্বজন্ম কর্ম অনুসারে তুই এই শরীরটা পাইছ না নাই সেইপা স্বরটা কি পাইছ তু তু হচ্ছ আত্মা জীবাত্মা তেমনি শরীরটা তো উপরে গোটা ভারা সদৃশ তু শরীরকে ধারণ কর তু যদি স্বর ছড়ি চালিব শরীর নহিব এবং শরীর মধ্যে তোতে ধারণ করছি তোতে ধারণ না করছে শরীর তো হয়ে পারন্তা উভয়টা সত্য
ଉଭୟଟା ଗୋଟିଏ ସତ୍ୟ, ପରସ୍ପର ବିରୋଧୀ ନୁହେଁ, ପରସ୍ପର ପରିପୂରକ। ତାକୁ ତତ୍ତ୍ୱରେ ବୁଝିବୁ କେମିତି ଧର୍ମ ସବୁକିଛି ଧର୍ମ କରିଛି, ସୃଷ୍ଟି ଅଛି ଧର୍ମ ଯୋଗୁଁ, ଭଗବାନଙ୍କର ଅନ୍ୟ ନାମ ହେଉଛି ଧର୍ମ। ସେଥିପାଇଁ କୁହାଯାଏ ବାସୁଦେବ ପରାଧର୍ମ। ଧର୍ମ ହେଉଛି ସ୍ୱଚ୍ଛ ଆବର୍ଜନା। ଆମେ ଧର୍ମର ଉଦାହରଣ ତୁମକୁ ଯାହା ଶାଶ୍ୱତ ନିତ୍ୟ ନୈମିତିକ ଅନିତ୍ୟ ନୈମିତିକ ଏବଂ ନିତ୍ୟ ଭିନ୍ନ ବିଷୟରେ ଆମେ ପୂର୍ବରୁ କହିଛୁ ଗୁରୁଦେବଙ୍କ କଥା ଉଦାହରଣ କରୁଛୁ। ଯାହା ଚିରନ୍ତନ ଯାହା ଅପରିବର୍ତ୍ତନୀୟ ଯାହା ସତ୍ୟ ତାହା ହିଁ ଧର୍ମ। ତେଣୁକରି ଅନ୍ୟ ଭାଷାରେ କହିଲେ ସତ୍ୟ ହିଁ ଧର୍ମ ଏବଂ ଧର୍ମ ହିଁ ସତ୍ୟ, ଏବଂ ଧର୍ମର ସତ୍ୟ ରୂପରେ ସେ ସମ୍ପୂର୍ଣ୍ଣ ସ୍ୱଚ୍ଛ। କିନ୍ତୁ ଆମେ ଧର୍ମକୁ ତଥାକର ଧର୍ମ ସବୁ ମଳିନ କରିଦେଉଛୁ। କ'ଣ ନା ଧର ଗୋଟେ କଥା କରିବା, ବ୍ରାହ୍ମଣ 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 ଧର୍ମ କ'ଣ ଯାହା ଆମେ ବାରମ୍ବାର କ୍ଲାସରେ କହୁଛୁ, ଜନ୍ମ ନେଇ ଯାଏତେ ଶୂଦ୍ର। ଜନ୍ମ ହେଲାବେଳେ ଆମ ଶରୀରଟା ଶୂଦ୍ର ସୁଲଭ, କାରଣ ସଂସ୍କାର ହିଁ ସଂସ୍କାର ଦିଜୟ ଇଚ୍ଛୁକ। ଯଦି ଆମେ ପ୍ରକୃତିରେ ଗୁରୁଦେବଙ୍କ ଚରଣାରବିନ୍ଦରେ ସମର୍ପିଲୁ ଏବଂ ବିଶ୍ୱାସର ସହିତ ଭଗବାନଙ୍କୁ ଗ୍ରହଣ କଲୁ, ଗୁରୁଦେବଙ୍କୁ ଭଗବାନଙ୍କର ପ୍ରକାଶ ବିଗ୍ରହ ବୋଲି ଅନ୍ତରରେ ଗ୍ରହଣ କଲୁ, ଏବଂ ସେଠି ଆମର ଦୀକ୍ଷା ସଂସ୍କାର ହେଲା। ହଁ, ଦୀକ୍ଷା କରେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣଟାକୁ କରେ ଆତ୍ମସମର୍ପଣ। ସେଠି ଆମର ଉନ୍ନତ ଚେତନା ସ୍ତରକୁ ଆସି ଆମର ଦ୍ୱିତୀୟ ଜନ୍ମ ହେଲା। ଋତଜାତ ପୁତ୍ର ମନ୍ତ୍ରଜାତ ପୁତ୍ର ଦୀକ୍ଷା ଦ୍ୱିତୀୟ ଜନ୍ମ ହେଲା। ତାପରେ ସ୍ୱୟଂ କୃଷ୍ଣ ବେଦ ବେଦାନ୍ତକୁ ପଠିଛନ୍ତି ଆମ ପାଖ, ସେଥିପାଇଁ କୁହାଗଲା ଧର୍ମ ହେତୁ ସାକ୍ଷାତ ଭଗବତ ପ୍ରଣୀତ। ସ୍ୱୟଂ ଭଗବାନଙ୍କ ଦ୍ୱାରା ଏଟା ସଂକଳ୍ପ ହେଉଛି। ସେତେବେଳେ ଆମେ ଯେତେବେଳେ ପୁରା ସମର୍ପିତ ପ୍ରାଣ ହୋଇଗଲୁ, ସେତେବେଳେ ଆମେ ଭକ୍ତିଭରା ହୃଦୟରେ ପ୍ରାର୍ଥନା କଲୁ, ହେ ପରମ ପ୍ରଭୁ ଏ ବେଦଜ୍ଞାନ କିପରି ମୁଁ ପ୍ରାପ୍ତ। ସେତେବେଳେ ଆମ ଭିତରେ ରହି ଅନ୍ତର୍ଯ୍ୟାମୀ ପରମାତ୍ମା ରୂପରେ ଆମେ କିପରି ବୁଝିପାରିବୁ, ସେ ବୋଧଶକ୍ତି ଆମକୁ ଦେଉଛନ୍ତି। ଆମେ ଧର ଆମେ ନିଜେ ପଢ଼ିସ ଜାଣିଦେଲୁ ବାସ୍, ତାପରେ ନିଶ ଫୁଲେଇ ଚାଲିଲା ଗୋଟେ ଜ୍ଞାନୀ, ସେଇଠି ତ ମାୟା ପ୍ରବାସୀର। ସେଠି ପ୍ରକୃତରେ ଆମେ ଯଦି ବିନୟ ଚିତ୍ତରେ ଆତ୍ମସମର୍ପଣ କଲୁ, ବିଭୁ କୃପା ଭିକ୍ଷା କଲୁ, ଗୁରୁକୃଷ୍ଣ କୃପା ଭିକ୍ଷା କଲୁ, ତାହେଲେ ଅନ୍ତର୍ଯ୍ୟାମୀ ରୂପରେ ଚୈତ୍ୟ ଗୁରୁ ରୂପରେ ସେ ଆମକୁ ବୋଧଶକ୍ତି ଦେଉଛନ୍ତି, ଆମେ ବୁଝିବୁ। ସଞ୍ଚ ହେଲେ ତାଙ୍କର ବହି ପ୍ରକାଶ ଗୁରୁ ରୂପରେ ପ୍ରକାଶ ହେଉଛନ୍ତି, ଆମେ ଯେ ତାଙ୍କ ପାଖରେ କନଫର୍ମ ହେଲୁ। ତେଣୁକରି ଏଇଭଳି ପ୍ରକାର ଆମେ ବେଦର ତତ୍ତ୍ୱକୁ ବୁଝିଲୁ, ହେଲୁ ବିପ୍ର। ତାପରେ ଯେତେବେଳେ ଆମେ ସବୁ ଦେଖିଲୁ ବ୍ରହ୍ମମୟ, ସବୁ ହିଁ କୃଷ୍ଣମୟ, ବାସୁଦେବ ସର୍ବମିତି ସମହାତ୍ମା ସୁଦୂର, ସବୁ ରଖି ବାସୁଦେବମୟ କୃଷ୍ଣମୟ। ସାବର ଜାଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୁଏ ତାର ଇଷ୍ଟତା। ସବୁ ସେହି ସମ୍ବଦ୍ଧ ଜ୍ଞାନରେ ଦେଖିଲା, କୃଷ୍ଣ ସମ୍ବଦ୍ଧ ଜ୍ଞାନରେ, ଯାହା ରୂପ ଗୋସ୍ୱାମୀ କହିଛନ୍ତି ଜଣେ ପ୍ରକୃତ ଭକ୍ତ ପକ୍ଷରେ କୌଣସି ଜିନିଷ ତେଜ ନୁହେଁ। ଏଗୁଡ଼ା ଜଡ଼ ପଦାର୍ଥ ଗୁଡ଼ା ତେଜ, ଯିଏ କହନ୍ତି ସେ ଫଗୁ ବୈରାଗ୍ୟ ଆଚରଣ କରନ୍ତି, କାରଣ ସବୁ ତ ଭଗବାନଙ୍କ ସହିତ ସମ୍ବନ୍ଧ, ସବୁ ତ କୃଷ୍ଣ ଜଗନ୍ନାଥଙ୍କ ସହିତ, କୃଷ୍ଣ ସହିତ ଗୋପୀନାଥ ରାଧାକୃଷ୍ଣଙ୍କ ସହିତ ସମ୍ବନ୍ଧ। ତେଣୁକରି କୃଷ୍ଣ ସମ୍ବନ୍ଧୀ ଜିନିଷକୁ କେମିତି ତ୍ୟାଗ କରାଯାଇପାରେ, କେବଳ ଆମକୁ ସେହି ସମ୍ବନ୍ଧ ଜ୍ଞାନଟା ଯୋଡ଼ିବାକୁ ପଡ଼ିବ। ଚେତନା ଯାହା ପ୍ରଭୁପାତ କହିଛନ୍ତି, ଆମ ଦୃଷ୍ଟିଟା ବିପରୀତ ଦିଗ ଯାଉଛି, ତାକୁ ଆମେ ଉପଯୁକ୍ତ ଦିଗକୁ ନେବା, ଜଗନ୍ନାଥଙ୍କ ଚରଣାରବିନ୍ଦରୁ ଆମକୁ ଏତିକି କରିବାକୁ ପଡ଼ିବ। ଆମେ ଆମ ନିଜ ଚେଷ୍ଟାରେ ନେଇପାରିବାନି, କାରଣ ଆମେ ନେଲା ବେଳକୁ ମାୟା ଖେଳିଦେବା,
মায়াকে আমি অতিক্রম করিকি আসি পারিবানি কারণ মায়া দ্বারা সজ্জিত শরীর পাইছি মায়ার জগতরে আমি রয়েছি মাইক মন বুদ্ধি দ্বারা আমি আক্রান্ত হয়েছি আমার কর্মফল আমি সেটা করছি কিন্তু যে মায়াধীশ বা যে মায়ঙ্কর স্বামী সি যা কৌন আমি তা কথা মানিয়া পড়ব সে কম কৌন কৃষ্ণ মায়াধীশ না দৈবিহেসা গুণময় মমময়া দূরতয়া মামেক যে প্রপদন্তে মামে তা করতে এ অর্জুন মোর মায়াকে অতিক্রম করে অত্যন্ত দুষ্কর কিন্তু যে সম্পূর্ণ ভাবে মো কর্ণারবিন্দ নিজকে সমর্পি দিয়েছেন প্রপন্ন হয়েছেন প্রপন্ন পারিজাতা সে মো কৃপার সহজে মায়াকে অতিক্রম করে কৃষ্ণ তাকে যে চিৎ শক্তির বল অতএব মায়াকে দুঃখ হ্যাঁ তেমক যে এই ভাবে দেখব সে সবুড় কৃষ্ণময় দেখ তেমক এগুলো হল ধর্মের কথা তাপরে সে বুঝিপার এই যে বর্ণাশ্রম ধর্ম এইটা আপেক্ষিক ধর্ম কিন্তু নিত্যধর্ম হচ্ছে আত্মধর্ম জৈবধর্ম জীবের স্বরূপ হয়ে কৃষ্ণ নিত্য দাস কৃষ্ণর তটস্থ শক্তি ভেদাভেদ প্রকাশ কৃষ্ণ ভুলি সেই জীব অনাদি বহির্মুখ অতএব মায়া তাকে যে সংসার বুঝবে তেমনি সবু স্থিতিরে সে কোণ কৃষ্ণ ভজন হবে কৃষ্ণ ভজন কে আমি গোটে সীমিত অর্থ নয় কি খালি গিনি কথা সেটা তো নিশ্চয় পরম ভজন কিন্তু কৃষ্ণ চিন্তা কৃষ্ণার্থে অক্ষয় চেষ্টা গুরুদেব কৃষ্ণ গিরিধরি ভজন কর প্রবচন দিও শ্রবণ কর বগিচা সেবা কর হ্যাঁ যে যেতে নিষ্কপট ভাবে দিয়েপার আমি গৃহস্থ শ্বশুর দেখি তিনজন ভক্ত সেবা করছেন বগিচা আউ জন ভক্ত ছেড়া হয়ে দেখছি মুখে ছেড়া হয়ে দেখা এসে বাইরে ছেড়া দেখা ঘর ভিতরে ছেড়া হওয়াটা একা যে কি কেতে সেবা নিজকে নিয়োজিত করে পারি দাদা তা সে মঙ্গল সোমঙ্গল সে হ্যাঁ তেমক ধর্মর বাণী হচ্ছে ধর্ম কহিল আত্মধর্ম জৈব শাশ্বত সনাতন জগন্নাথ ভাগবত ইয়ে হচ্ছে অমলিন অমলিন মা তার মলি ধূর সম্পূর্ণ স্বচ্ছ সে ধর্মর প্রতীক হয়েথার ষণ্ঢ হচ্ছেন শ্বেতপদ্ম সদৃশ্য ধরাপদ্ম সদৃশ্য স্বচ্ছ কিন্তু কলিযুগের স্বচ্ছতা উপরে আক্রমণ হয়েছে মায়ার দ্বারা প্রভাবিত বাহ্যে আমি স্বচ্ছ আইরন ড্রেস পিঁধি পরফ্যুম লগাই যাচ্ছ কিন্তু ভিতরে আমার স্বচ্ছতা না মনর স্বচ্ছতা না কুটুলতা ভর্তি হয়েছে ভৌতিক অভিলাষ পুরি রয়েছে ইন্দ্রিয় তৃপ্তির ভাবনা পুরি রয়েছে অন্তর ভিতরে রয়েছে হ্যাঁ মনে মনে আমি নিজ ক্ষমা দিকে কিন্তু শাসনদণ্ড স্বীকার করে প্রস্তুত নুহ শাসনদণ্ড কথার হল মানে আমি বিদ্রোহী হয়ে যাচ্ছ তা মানে আমার ভিতরে তীব্র লালসা লালসা ভোগ লালসা অতি তীব্রতর ভাবে অছি আমি প্রকৃতরে প্রশংসা পাও চাহুছি যেমনি কর্মী জগতরে গোটে ম্যানেজমেন্টের এমবিএ গোটে কোর্স অছি হ্যাঁ যে তুমি সমস্ত প্রশংসা পাও আর যা কার্যদার তুমি স্যাটিসফাইড হো না তাকে গাড়ি না দিয়ে সেটি চুপ্ত ছেড়াই তা কার্যকে লক্ষ্য কর এমবিএ কোর্স আছে ধর তুমি গোটে সংস্থার মুখ্য দেখুছ দশ জন লোক কাম করছেন ঘণ্টাকু তুমি আশা করছ জনে পাঁচটা জিনিস তৈরি করবে কিন্তু দেখুছ সে তিনটা জিনিস তৈরি করছে এমবিএ কম কুচি পাঠ্যক্রম তা কহব ও এক্সিলেন্ট তুমি তিনটা করছ কিন্তু বড়িয়া হয়েছে আর তুমি যেমনি পাঁচটা করদেব তুমি ইনসেন্টিভ পাইবা পাই বাধ্য মু রেকমেন্ড করিবি তুমি ইনসেন্টিভ পাইব মানে আউ শহে টাকা ইনসেন্টিভ পাইব তুই তো বিজনেস ম্যান এই যে দুইটা হয়ে গেলে মুখ চারশো টাকা পাই দুইশো টাকা প্রডকশন কষ্ট হলে দুইশো টাকা প্রফিট হল একশো শহে টাকা দেবি মুখ শহে টাকা প্রফিট পাই দশ টাকা পাই সময় যদি ছয়শ দেলে মু হাজার পাই সেমান শহে পাইলি
ସେ କାଲକୁଲେଟ୍ କରୁଛି ନାକୁ ଏନକରେଜ୍ କରୁଛି ଇଏ ବି ଅନୁପ୍ରାଣିତ ହେଉଛି କିନ୍ତୁ ଏଇଟା ହେଉଛି ଭୌତିକ ଲାଭ କ୍ଷେତ୍ର ବିଚାର କିନ୍ତୁ ପାରମାର୍ଥିକ ଲାଭ କ୍ଷେତ୍ର ବିଚାରରେ ଗୁରୁ ଯଦି ଏଥିରେ ଆପ୍ଲାଏ କରିବେ ଏଇଟା କପଟ ଥାଏ ସେଥିପାଇଁ କୁହାଯାଇଛି ଗୁରୁ କର୍ମ ଥାଏ ସେଥିରେ ତୁ କ'ଣ ନିଜକୁ ଠକୁଛୁ କାଠଲି ବେପାର ହେଲେ ଚଳିବନି ବା କିନ୍ତୁ ସମସ୍ତେ ତ ଧ୍ୟାନର ସହିତ ସେବା କରୁଛନ୍ତି ତୁ କ'ଣ ସେଠି ସେବା ନିରୀକ୍ଷଣ କରୁଛୁ ସେବା ନିରୀକ୍ଷଣ କଲୁ ହେଲେ ରୁମ୍ରେ ବସି ସେବା ନିରୀକ୍ଷଣ କରୁନୁ ସେଠି ବସି ନିରୀକ୍ଷଣ କରିବାର ଅଛି ପାର୍ଥକ୍ୟ ଯଦି ପ୍ରକୃତରେ ସେବକ ତୁମେ କୃଷ୍ଣ ସେବା ପାଇଁ ଆସିଛ ଜୀବନ ସୁଯୋଗ ନେବା ପାଇଁ ଆସିଛ ତୁମେ ସେଟା ଗ୍ରହଣ କରିବ ତୁମ ଯେଉଁ ଅନ୍ୟ ଅଭିଳାଷ ଅଛି ତାହେଲେ ତୁମେ ବିଦ୍ରୋହୀ ହେଇଯିବ ବିଦ୍ରୋହୀ କହିବା ବର୍ତ୍ତମାନ ମୁଁ ତ ନିରୁପା କିଛି କହିପାରିବିନି ଯେଉଁଟା ମରିଯାଉନି ମରିଗଲେ ସବୁ ସମସ୍ୟା ହେବ ଆଉ କହିବାକୁ ଦିଅନି ତାହେଲେ ତେଣୁ ଅନ୍ତର ଭାବନାଟା କ'ଣ ତା ଅନ୍ତର୍ଯ୍ୟମୀ ଜାଣୁଛନ୍ତି ସେଥିପାଇଁ ସତ୍ୟ ସହିତ ବା ଧର୍ମ ସହିତ ତୁମେ ବୁଝାମଣା କଲେ ନିଜର କ୍ଷତି ମତବୁଦ୍ଧିରେ ତୁମର ଖୁସି ହେବ ଆଣିକି ଆଉ ସୁଖ ପ୍ରବୃତ୍ତି ନାହିଁ ଗୁରୁଦେବ ନାହାନ୍ତି ତ ଆମେ ମନ ଇଚ୍ଛା ଯାହା ମାନେ ତା କରିବା ହେଲା କିନ୍ତୁ ଏଠି ଯେଉଁ ଧର୍ମ କଥା କୁହାଯାଉଛି ଯେଉଁମାନେ ଧର୍ମର ପଥ ଆସୁଛନ୍ତି ସେ ଲେଖିଛନ୍ତି କଳିଯୁଗର ପ୍ରଭାବରେ ପ୍ରଭୁପାଦ ହୋଇଛନ୍ତି ସେମାନେ ଭୀତତ୍ରସ୍ତ ହୋଇକରି ଧର୍ମ ନିରପେକ୍ଷ ବୋଲି ମୁଁ ମନେଅଛି ଆମ ପରମାରଧତମ ଗୁରୁଦେବ ଥରେ ପ୍ରଭୁଚନ୍ଦ୍ର ବାବୁ ଯାଇଥିଲେ ପଦଯାତ୍ରା କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ହୋଇଥିଲା କୋରାପୁଟର ନା କେଉଁଠୁ ଗୋଟେ ହାଇସ୍କୁଲ ସେଠି ଜଣେ ଆୟୋଜକ ପ୍ରବଚନ କାର୍ଯ୍ୟକ୍ରମ କରୁଥିଲେ ଗୁରୁଦେବ ସେଠାରେ ପହଞ୍ଚିଗଲେ ତାଙ୍କ ହେଡ଼ମାଷ୍ଟର କହିଲେ କହିଲେ ଆଜ୍ଞା ସେ ନ ଜାଣିକରି ମୋ ଟିକେଟ୍ଟା ଏମିତି କହିଦେଲା କିନ୍ତୁ ଭାରତ ତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଆପଣ ଏଠି ହିନ୍ଦୁ ଧର୍ମ କଥା କହିବେ କିନ୍ତୁ ଆମର ଖ୍ରୀଷ୍ଟିଆନ ଅଛନ୍ତି ମୁସଲମାନ ଅଛନ୍ତି ତାଙ୍କ ମନରେ ପ୍ରତିକ୍ରିୟା ହେବ କହିଲେ ଆଜ୍ଞା ଆମେ ଯାଉଛୁ କିନ୍ତୁ ଧର୍ମ କଥା କହୁଛି ମାନେ ଭଗବତ ଧର୍ମ ଭଗବାନଙ୍କ ଧର୍ମ ଭାଗବତ ଧର୍ମ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଏସବୁ ଭାବନା ଆସିଲା କୁ ପ୍ରଭୁପା ସେଥିପାଇଁ ଭାବଥିବେ ଯେ କହିଯୁଗରେ ବହୁତ ଧର୍ମ ମତ ବାହାରିବ କେତେ ଭଗବାନ ବାହାରିବେ କେତେ ପ୍ରେମ କେତେ ପୁରୁଷୋତ୍ତମ ବାହାରିବେ କେତେ ଭଗବାନ ବାହାରିବେ ତାର ଠିକଣା ନୁହଁ ସେଥିପାଇଁ ପ୍ରଭୁପାତ କେମିତି ସାବଧାନ ଶାସ୍ତ୍ରର ମୂଳତତ୍ତ୍ୱ ଯାହା କହୁଛି ତାକୁ ହିଁ ଧର ନହେଲେ ତୁମେ ପ୍ରବଞ୍ଚନାରେ ପଡ଼ିଯିବାର ସମ୍ଭାବନା ପ୍ରାୟ ସତଗଡ଼ାରୁ ଶୁଏ କୃଷ୍ଣ ଆସିଲେ ଶ୍ରୀ ଚୈତନ୍ୟ ରୂପ ଏଇଟା ଆମେ କହୁନୁ ହଁ ପ୍ରେମ ପୁରୁଷୋତ୍ତମ ଯିଏ କହୁଛନ୍ତି ତାଙ୍କର କିଛି ଅଛି ଦିବ୍ୟତା ଥାଇପାରେ କିନ୍ତୁ ଆତ୍ମାର ପରମ ଗତିର ସେଇଟା କାରଣ ହୋଇପାରିବ ନାହିଁ କାରଣ ଯଦି ଶାସ୍ତ୍ରୀୟ ଦିଗ୍ଦର୍ଶନ ଅନୁସାରେ ନଯିବ କୃଷ୍ଣ ଆସିଲେ ଗୌର ରୂପରେ କଳିଯୁଗବାସୀଙ୍କ ପାଇଁ ସେ ଯୁଗଧର୍ମ ପ୍ରବର୍ତ୍ତନ କରିଦେଇଥାଏ ଗୌର ଯେ କୃଷ୍ଣ ଏଇଟା ଶାସ୍ତ୍ରରେ ପ୍ରମାଣ ହୋଇଯାଇଛି ବାରମ୍ବାର ପ୍ରମାଣ ହୋଇଛି ଗୋଟିଏ ପ୍ରମାଣ ଆମେ ବାରମ୍ବାର କହୁ ଗୌର ପୂର୍ଣ୍ଣିମାରେ କୃଷ୍ଣ ବର୍ଣ୍ଣମ କିଶା କୃଷ୍ଣ ସାଙ୍ଗ ପାଙ୍ଗସ୍ତ ପାର୍ଶ୍ୱ ଯାହାଙ୍କର ଜିଭରେ ବାରମ୍ବାର କୃଷ୍ଣ ନାମ ଉଚ୍ଚାରିତ ହେଉଥିବ କିନ୍ତୁ ସେ କୃଷ୍ଣ ବର୍ଣ୍ଣ ହେଉଛି ଆଉ ଗୋଟେ ସୁନା କରିଛି କିଏ ନା ସେ ଚୈତନ୍ୟ ମହାପୁର କୃଷ୍ଣ ବର୍ଣ୍ଣ କିଶା କୃଷ୍ଣ ସାଙ୍ଗ ପାଙ୍ଗ ସାଙ୍ଗ ଅଙ୍ଗ ବଳରାମ ଉପଙ୍ଗ ଅଦିତା ଚର୍ଯ୍ୟ ପ୍ରଭୁ ବଳରାମ ନିତ୍ୟାନ୍ଦ ପ୍ରଭୁ ଅଦିତ୍ୟ ମହାବିଷ୍ଣୁ ନିତ୍ୟାନ୍ଦ ପ୍ରଭୁ ଅଦିତ୍ୟ ପ୍ରଭୁ ହେଇ ସାଙ୍ଗ ପାଙ୍ଗସ୍ତ୍ର ଅସ୍ତ୍ର ମାନେ ଶକ୍ତିର ପ୍ରତୀକ କିଏ ତାଙ୍କ ସ୍ୱରୂପ ଶକ୍ତି ରାଜଧାନୀ ଅସ୍ତ୍ର
ଯିଏ ଗଦାଧର ପଣ୍ଡିତ ଏବଂ ପାର୍ଶ୍ୱଦ ମାନେ ଭକ୍ତ ନାରଦ ମୁନି ଆସିଲେ ବିବାହ ହେଇ ସାଙ୍ଗ ପାଙ୍ଗସ୍ତ ପାର୍ଶ୍ୱଦ ଯଜ୍ଞ ହିଁ ସଂକୀର୍ତ୍ତନ ପାଏ ଯଜନ୍ତି ହିଁ ଶୁଣ ଏଇଭଳି ଭାବରେ ସେ ସଂକୀର୍ତ୍ତନ ଯଜ୍ଞ ହରିନାମ କୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତିତ କରିବ ତାକୁ ସୁମେଧ ଯିଏ ଶୁଦ୍ଧ ବିଶୁଦ୍ଧ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେ ଜାଣିପାରିବ ଏବଂ ତାଙ୍କ ଦ୍ୱାରା ମାର୍ଗ ଦେଖାହେଇଛି ସ୍ୱୟଂ ଭଗବାନଙ୍କର ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ ତେଣୁକରି ସେ ମାର୍ଗର ମାର୍ଗୀ ହେବାଟା ହେଉଛି ସବୁଠୁ ନିରାପଦ ଆମ ମନଗଡ଼ା ଧର୍ମ ଗୋଟେ ଯୁବକ ସରକାର ବୋଲିକି ଗୋଟେ ଅଛି ଟେଲିଭିଜନ ଦେଖୁଛି କିଛି ସରକାର ନ ସେ ଯେଉଁ ଜିନିଷ ଦେଖୁଛି ସେ ବାହାରେ ବସି ତା'ର କୋଟି କୋଟି ଶିଷ୍ୟ ହେଇଯିବ ସବୁଦିନ ଦେଖୁଛି ଯେଉଁ ମୁଁ ଟେଲିଭିଜନ ଆଗରେ ଦେଖିଲା ବେଳକୁ ସେ କେଜଣ ଯୁବକ ଯୁବତୀଙ୍କୁ ଡାକିଲା ଏସବୁ ଆସିଲେ କହିଲେ ତମେ ଦୁଇ ଜଣ କଥା ଭାବ ଆମର ତ ଭାବ ଦୁଇ ଜଣ କଥା ଜଣେ ଧର୍ମ ଗୁରୁଙ୍କ କଥା ଭାବେ ନା ତକର ତୋର ସମନ୍ତୁ ପଚାର ତୋର କ'ଣ ହେଇକିରି ନା ମୋର ଟିକେ ଧର୍ମ କଥା ପାଞ୍ଚାର ଜଣେ ଧର୍ମଗୁରୁ କଥା ଭାବେ ତାପରେ ଚନ୍ଦ୍ରମଣିଟା ନାହିଁ ଚନ୍ଦ୍ରମଣ ପଚାରିଲା ତୋର କ'ଣ କିରେ ନା ଗୋଟିଏ ପୁଅ ଟଙ୍କା ଏସବୁ ମୋର ନା ତା'ର ତୁ ଭାବ ଶିଷ୍ୟରୁ ଜଣଙ୍କୁ ବର୍ତ୍ତମାନ ଜଣେ ମୋ ପାଖକୁ ଚାଲି ଆସନ୍ତି ଏଇଟା ସାର୍ଟ ବଟନ୍ ଦୁଇଟା ଖୋଲିଦେଲା ହେଲା ମୁଣ୍ଡ ଆଣ ସେ ମୁଣ୍ଡ ଆଣି କ'ଣ ତୁ କ'ଣ ଏମିତି ଏମିତି ହାତ କରିକି ତାଙ୍କ ମୁଣ୍ଡ ଲଗେଇଦେଲା ପ୍ରଥମେ ହେମନ୍ତକୁ ଡାକିଲା ହେମନ୍ତ ଯାହା କଥା ଭାବୁଥିବା ଦେଖିଲାବେଳକୁ ତା ନାଁଟା ଲେଖା ହେଇଛି ହେମନ୍ତ କହିଲା ହି ହି କେମିତି ଆଣିଲେ ମୁଁ ତାଙ୍କ କଥା ଭାବୁଥିଲି ହଁ ସେ ସେଇଠୁ ହେମନ୍ତକୁ କହିଲା ରେ ଭାଇ ତୁମ ହାତରେ ବିଚଳିତ ହେବନି ଇଏ ଗୋଟେ ସାଧନା ତୁମେ କରିପାରିବ କିନ୍ତୁ ଏଇଟା ହେଲେ ଠକିବା କଥା ତୁମେ ଦୁଲ ମାନସର କହିଛ ଆତ୍ମର ଗତିଗତ ଚିନ୍ତା କର ଏଇଟା କିଛି ନୁହେଁ ବୋଲି ମୁଁ ଆକ୍ଟିଂ କରୁଛି ତୁମେ ମୋତେ ଭଗବାନ ବୋଲି ଭାବନି ମୁଁ ଗୋଟେ ସାଧାରଣ ଲୋକ ତାପରେ ଡାକିଲା ଏହାକୁ ଚନ୍ଦ୍ରମଣି କିରିଙ୍ଗ ଚନ୍ଦ୍ରମଣି ସେ ଗୋଟି ପୁଅ ଯିଏ ଅର୍ଗାନାଇଜ୍ କରେ ଧର ୟୁରୋପ ଗୋଟେ କିଏ ସେ ଚାଳିଶଟା ପ୍ରୋଗ୍ରାମ୍ ଯେଉଁଟା ତା ନାଁଟା ସେ ଭାବୁଛି ଚଳିତ ନା ନା ହେଉଛି ଚନ୍ଦ୍ରମଣି କହିଲା ଇଲେକା ଇଲେକା ହେମନ୍ତ ଚାରିଟା ଚାଲି ଆସିଲା କହିଲା ମୁଁ ଧର୍ମ ମାର୍ଗ ଜାଣିବି ତୁ ଜାଣିଛି ମୋତେ ଟିକେ ଠକୁନାହାନ୍ତି ଅତ୍ୟନ୍ତ ମୋତେ କହିଥିଲେ ଏସବୁ କିଛି ନୁହେଁ ଫେରେ ସମୟରେ ଅପଚ କିନ୍ତୁ ଚନ୍ଦ୍ରମଣି ମନ ବୁଝିଲା ଚନ୍ଦ୍ରମଣି କହିଲା ସରକାର ଆମକୁ କେମିତି ଚାଳିଶଟା ପ୍ରୋଗ୍ରାମ୍ ହେବ ଆପଣ କି ଶକ୍ତି ପାଇଛନ୍ତି ଆପଣ ଭଗବାନଙ୍କ ସୁଯୋଗ ମୋତେ କରିଦିଅନ୍ତୁ ସୁବିଧା ଯଦି ଯୋଗେଶ ସରକାର ଦେଖିଲା ଯଦି ସେ ଦେଖିଲା ଗୋଟେ ବଡ଼ ଭାକୁର ମୁଁ ମାଛ ଅଛି ତାହେଲେ ହଁ କରିଦେବି ଯେ 108 ସ୍ୱର୍ଣ୍ଣ ମୁଦ୍ରା ଦରକାର ଆଉ ଯଦି ସେ ଦେଖିଲା କିଛି ନାହିଁ ତାକୁ ବିଦା କଲା ଏଇଭଳି ଠକାମୀ ଏବଂ ପ୍ରବଞ୍ଚନାର ଯୁଗ କଳିଯୁଗ ପ୍ରକୃତରେ ଦୁର୍ଲଭ ମାନବ ଜନ୍ମ ଆମକୁ ମିଳିଛି ଆତ୍ମାର ସଦ୍ଗତି ଦିଗରେ ସୁଯୋଗ ନେବା ସେଇଟା ହିଁ ଏକମାତ୍ର ଲାଭ ସେଥିପାଇଁ ଭାଗବତରେ କହିଲେ ଲାଭ ଦ୍ୱିଗୁତି ଯାଉଛ ଆମେ ଅସୁଖ ଲାଭ କରିବା କିନ୍ତୁ ପ୍ରକୃତ ଲାଭ କ'ଣ ତାକୁ ବୁଝିବାକୁ ପଡିବ ଟଙ୍କା ପଇସାର ଲାଭ ପ୍ରକୃତ ଲାଭ ନୁହେଁ ଯଦି ଟଙ୍କା ପଇସାର ଲାଭ ସେ ପ୍ରକୃତ ଲାଭ ଦିଗରେ ବ୍ୟବହୃତ ହେଲା ତାହେଲେ ଏଇଟାର ଅର୍ଥ ଅଛି ସେଥିପାଇଁ ଭାଗବତ କହିଲେ ଧର୍ମ ଅର୍ଜିତେ ଧନ କରି ଧର୍ମେ ପ୍ରାପ୍ତ ନର ନରହରିଙ୍କ ପ୍ରତି ହିଁ ଜୀବନର ଲକ୍ଷ୍ୟ ଯଦି ଧନଟା ସେ ଦିଗରେ ନିୟୋଜିତ ହେଲା ତାହେଲେ ସେଟା କିଛି ଅର୍ଥ ତାର ନହେଲେ କିଛି ଏଇଟା ନିରର୍ଥ କିନ୍ତୁ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇ ଯାହା କହେ ଜୀବ ଥିଲା ପର୍ଯ୍ୟନ୍ତ ଲୋଭ ଥାଏ ହଁ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇ ମଣିଷ ସ୍ୱପ୍ନ ଗୁଡ଼ାଏ ଦେଖେ ଯାହା ଜଣେ କବି ଲେଖିଛନ୍ତି ସୁଖ ପ୍ରାପ୍ତି ହେଲେ ଯେତେ ସୁଖ ମିଳିବନି ସୁଖ ଆଶାଟା ବେଶୀ ସୁଖ ଦେବ ହଁ ପ୍ରକୃତରେ ରାଜକୁମାର ହେଲେ ଯେତେ ସୁଖ ଲାଗିବନି ତୁମକୁ ଅଣ୍ଡା ବିକିକି ପ୍ଲାନ୍ କରିଯିବ ଅଣ୍ଡା ବିକିବି ପଇସା ସଞ୍ଚିବି କୁକୁଡ଼ା ଗୁଡ଼େ କିଣିବି ବେଶୀ ଅଣ୍ଡା ବିକିବି ପଇସା ସଞ୍ଚିବି ଗୋଟେ ଡାଇରୀ ଫାର୍ମ କରିବି ଜର୍ସି ଗାଈଗୁରା ମଗେଇବି ପୁରା ହଷ୍ଟିନ୍ ଗାଈଗୁରା ମଗେଇବି ପ୍ରଚୁର ମୁଁ ଦୁଧ ଇଏ ହେବ
ତାକୁ ବିକିବି ଓମଫେଡ଼କୁ ତାପରେ କୋଟି କୋଟି ଟଙ୍କା ହେଇଯିବ ତାପରେ ରିଅଲ ଇଷ୍ଟେଟ୍ ଟ୍ରେଡ୍ କରିବି ଏତେ ଟଙ୍କା ହେଇଯିବ ଆମ ଗାଁରେ ପ୍ରଥମେ ଅଳ୍ପ ଟଙ୍କା ଇନଭେଷ୍ଟ କରି ରିଅଲ ଇଷ୍ଟେଟ୍ ଟ୍ରେଡ୍ କରିବି ତାପରେ ସହରକୁ ଯାଇ ବେଶୀ ଇଷ୍ଟେଟ୍ କରି କୋଟି କୋଟି ଟଙ୍କା ପରେ ଗୋଟେ ରାଜା ନରତ୍ନ କରି ମୁଁ ରାଜା ହେଇଯିବି ଯୁବରାଜ ତାପରେ ମୋର ବହୁ ଆଡ଼ୁ ଧନୀ ମୋର ପ୍ରସ୍ତାବ ଅଛି ବାହା ପ୍ରସ୍ତାବ ମୁଁ କହିବି ନା ମୁଁ ରାଜା ଝିଅ ବତୀ ତ ଆଉ କାହାକୁ ବାହା ହେବି ନାହିଁ ହେଲା ଏଇ ଯେଉଁ କଳ୍ପନା ଏଇ କଳ୍ପନାରେ ଯେତେ ସୁଖ ପ୍ରକୃତ ରାଜକୁ ନଥିଲେ ସେତେ ସୁଖ ମିଳିଲା ତାପରେ ଆର ପରିଣାମ କ'ଣ ଅଣ୍ଡା ସବୁ ଭାଙ୍ଗଲା ଗଲା ଗଲା ଖାଇବାକୁ ଯେ ପଇସା ନାହିଁ କେଉଁଠୁ ମାଗିବି କାହାକୁ ମାଗିବି କିଏ କ'ଣ ଖାଇବେ ଦେବ ଦେଖିବା କ'ଣ ହେଉଛି ନା ସେଠି ଭୋଜିବା ଦେଉଛି ଭୋଜି ମୁଁ କେମିତି ଯିବି ଏଇଟା ହେଉଛି ଦୁନିଆର ଗୋଟେ ସ୍ପଷ୍ଟ ଚିତ୍ର ତେଣୁକରି ଯେକୌଣସି ପରିସ୍ଥିତିରେ ଆମକୁ ସ୍ୱଚ୍ଛତାକୁ ରକ୍ଷା କରିବାକୁ ପଡ଼ିବ ଅର୍ଥାତ୍ ଧର୍ମକୁ ରକ୍ଷା କଳିଯୁଗ ଅଛି ଧର୍ମକୁ ଅର୍ଥାତ୍ ଶ୍ୱେତପଦ୍ମ ସଦୃଶ ସ୍ୱଚ୍ଛତାକୁ ଆକ୍ରମଣ କରୁଛି ମହାପ୍ରଭୁ ସେଥିପାଇଁ ସ୍ୱଳ୍ପାକ୍ଷରରେ କହିଲେ ଚେତ ଦର୍ପଣ ମାର୍ଜନମ୍ ଚିତ୍ତରୂପକ ଦର୍ପଣ ମାନେ ଦର୍ପଣ ରୂପକ ଚିତ୍ତକୁ ମାର୍ଜନ କରିବାକୁ ପଡ଼ିବ ଏତେ କଳୁଷିତ ଭାବନା ଦ୍ୱାରା ଏଟା ପ୍ରଦୂଷିତ ହୋଇଛି ଏବଂ ମାର୍ଜନ କରିବାରେ ବର୍ତ୍ତମାନ ସବୁଠୁ ଅଭ୍ୟର୍ଥ ଔଷଧ ହେଉଛି ହରିନାମ କାହିଁକିନା ଦେଖ ଧର ତୁମକୁ ଯାଦୁ ହେଲା ବା କୁଣ୍ଡିଆ ରୋଗ ହେଲା ତମ ଗୋଟେ ଅଏଣ୍ଟମେଣ୍ଟ ଦେଇଦେଉଛ ପୁଣି ଦୁଇ ମାସ ପରେ ବାହାରୁଛି ଡାକ୍ତର କହିଲାରେ ବାପା ଇଏ ଅଏଣ୍ଟମେଣ୍ଟ ଆସିଲା ତତେ ସାଙ୍ଗେ ସାଙ୍ଗେ ଭଲ କରିଦେଉଛି ତୋର ଅସଲ କାରଣ ପା ତୋର ରକ୍ତ ଗୁଡ଼ା ମଇଳା ହେଇଗଲାଣି ସେଥିପାଇଁ ତତେ ରକ୍ତ ଶୋଧନକାରୀ ଟନିକ୍ ଦେଉଛି ତାକୁ ଖା ରକ୍ତ ଶୋଧନ ହେଇଗଲା ଆଉ ତୋର କୁଣ୍ଡିଆ ରୋଗ ହେବନି ଅଏଣ୍ଟମେଣ୍ଟ ଏବଂ ଟନିକ୍ ଖାଇକି ଆମର ଶାରୀରିକ ସୁଧତା ଆସୁଛି ମନ ଯେଉଁ କଳୁଷିତ ଭାବନାଯୁକ୍ତ ଅଛି ମନକୁ ଯଦି ଆମେ ହରିଗୁରୁ ବୈଷ୍ଣବଙ୍କ ସେବାରେ ଲଗେଇବା ସିଏ ହେଉଛି ତାର ଔଷଧ ଏବଂ ବୁଦ୍ଧି କୁବୁଦ୍ଧି ଦ୍ୱାରା ପରିଚାଳିତ ହେଉଛି ଯଦି ସୁବୁଦ୍ଧି ଦ୍ୱାରା ପରିଚାଳିତ ହେବ ସତ୍କର୍ମରେ ଯୁକ୍ତ ହେବ ସିଏ ହେଉଛି ତାର ଔଷଧ ଏବଂ ସତ୍ସଙ୍ଗ ହେଉଛି ଏକକାଳୀନ ମାନସିକ ଶୁଦ୍ଧତା ବୌଦ୍ଧିକ ଶୁଦ୍ଧତା ଏବଂ ଶାରୀରିକ ଶୁଦ୍ଧତାର କାରଣ ଜାଣିଦେବ କିନ୍ତୁ ତାଠୁ ଆଉ ଗୋଟେ ବଡ଼ ପେଟେଣ୍ଟ ମେଡିସିନ ଅଛି ନା ଭବରୋଗକୁ ନାଶ କରିବା ପାଇଁ ନିତାଇ ନାମ ଇଚ୍ଛେ ନମେ ଘାଟେ ନମେ ହାଟେ ଭବରୋଗ ନାଶ କରିବା ପାଇଁ ହରିନାମ ମହାମନ୍ତ୍ର ଆସୁଛି ଏନ୍ଏଚ୍ଏ ଔଷଧି ମାୟା ନାସିବାର ଲାଗି ହରିନାମ ମହାମନ୍ତ୍ର ମହ ତୁମେ ମାଗି ତେଣୁକରି ହରିନାମ ମହାମନ୍ତ୍ର ମାଗିକି ନିଅ ଏବଂ ପ୍ରକୃତରେ ଯେପରି ନିଆଯାଏ ସେପରି ନିଅ ପାଇଲୁ ଏନ୍ଏଚ୍ଏ ଔଷଧି ମାୟା ନାସିବାର ଲାଗି ହରିନାମ ସେଟା ଭକ୍ତିମଣ ଠାକୁର ଲେଖିଲେ ଯାଗ ନା ଜୀବ ଯାଗ ଆଉ ନହେଲେ ଦେଖ ନିତାଇ ଯିବେ ଦଶା ମଲିନ ଦେଖେ ମଲିନ ଦେଖେ ନାମ ଲେଖେ ନାମ ହାଟେରେ ଦେଖୁନ ସେଟା ଯୋଉଟା ଦୁଇଟାରୁ ଯୋଉଟା ଦିଅ କ'ଣ ନିଅ ଏଇଟା ଟିକେ ଅଲଗା ହେଇଯାଉଛି ତ ଚଳିବ ଜୀବ ଜଗ ଜୀବ ଜଗ ଗୋରା ଚନ୍ଦ ବନେ କତ ନିଦ୍ରା ଯାଉ ମାୟା ପିସା ଚିର କୋଲେ
जीव जग गोरा चंद बोले भजी बबिया से संसार भीतरे रहिले तुमि अबिद्यार भरे तुमारे लईते आमी हैनु अवतार आमी बिना बंधु आर के आछे तो मारा अरे एने छी औषधि माया नासी बार लागी हरि नाम महामंत्र लो तुमि मागी हरि नाम महामंत्र लो तुमि मागी एने छि औषधि माया नासिबार लागी हरि नाम महामंत्र लो तुमि मागी हरि नाम महामंत्र लो तुमि भक्ति विनोद प्रभु चरणे पड़िया सेई हरि नाम मंत्र लई लग मागिया Hari Bol, Hari Bol, Hari Bol, Hari Bol.
संकीर्तन हरिनाम संकीर्तन प्रवर्तक युगाचार्य प्रेम पुरुषोत्तम परमेश्वर भगवान श्री सचिनंदन गौर हरि की जय। परम गौर कृष्ण पृष्ठशील गौर गोविंद स्वामी नित्य सद्गुरुदेव परम गौर कृष्ण पृष्ठशील अभयचरण अरविंद भक्ति वेदांत स्वामी श्रील प्रभुपाद सत्परम गुरुदेव नित्य लीला प्रविष्ट श्री श्रीमद भक्ति सिद्धांत सरस्वती गोस्वामी प्रभुपाद महाराज। हरि नाम रस प्रेमी भक्तगण अनंत कोटि वैष्णव श्रीमद भागवतम कथा कीर्तन श्रीमद भागवतम कथा कीर्तन श्रवणकारी भक्त श्रोता बंधु समवेत भक्त बंधु गौर प्रेम जगन्नाथ।